ପ୍ଲାଣ୍ଟ ହବ, ଗୋଟେ ଚୁକ୍ତିନାମା ହେଇଛି, ତେବେ ଏ ଶ୍ରେୟ କାହାକୁ ଯିବ? ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିବ, କାହିଁକିନା ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଉ ଆଧାରେ ମଧ୍ୟ ସମସ୍ତଙ୍କ ବିଧାୟକମାନଙ୍କର ବି ସହଯୋଗ ରହିଛି। ତେଣୁ ଆମେ କେନ୍ଦ୍ରାପଡ଼ାର ବେକାରୀ ଯୁବକ ଯୁବତୀମାନେ ଆଧାରେ ନିଯୁକ୍ତି ପାଇପାରିବେ। ପ୍ରଥମତଃ ଦାଦନ ଖଟିବାକୁ ଯାଉଥିବା, ବାହାର ରାଜ୍ୟକୁ ଯାଉଥିବା, ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାର ଜାଗାକୁ ଯାଉଥିବା ଦାଦନ ଖଟିବା ପାଇଁ ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହୋଇ ଏହି କର୍ମନିଯୁକ୍ତି ପାଇପାରିବେ, ଏ ଆଶା ଆଉ ଏ ଭରସା ମଧ୍ୟ ରହିଛି। ଏବଂ କେନ୍ଦ୍ରାପଡ଼ାରେ ଏକ ଶୁଭ ଖବର ଏବଂ ଇଏ ଖୁସିର ଲହରୀ ଖେଳି ଯାଇଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ଲାଣ୍ଟ ହେବା ଦ୍ୱାରା ଆମର ଖଟିକିଆ ମଜୁରିଆ ବିଭିନ୍ନ ଚାଷୀ କୃଷିଭିତ୍ତିକ ଜିଲ୍ଲା ଆମର, ସେଥିରେ ଆମେ ନିଶ୍ଚିତ ଭାବରେ ଗର୍ବ ଓ ଗୌରବ ଅନୁଭବ କରୁଛେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଖୁସି ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକା ଗସ୍ତ କରିଲେ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ଗୋଟେ ବଡ଼ ପ୍ଲାଣ୍ଟ ହେବ, ଏ ନେଇ କ'ଣ କହିବେ? କହିଥିଲେ ତ କରିବା ଆଉ କହିବା ତା ଦେହରେ ଫରକ ଅଛି ଆଜ୍ଞା। ଆମେ ସେ କହିଥିଲେ କରିବା ଦ୍ୱାରା ସେଦିନ ମଧ୍ୟ ତାଙ୍କର କହିବା ଆଉ କରିବା, ନବୀନ ପଟ୍ଟନାୟକ କହନ୍ତି ଯାହା ତାକୁ କରିକି ଦେଖାନ୍ତି, ଆମେ ଜାଣିଛୁ ସେ କଥା ଯାହା କାର୍ଯ୍ୟ ମଧ୍ୟ ତାହା। ଇଏ କେନ୍ଦ୍ରର ପଇସା ନା ରାଜ୍ୟର କେଉଁ ପଇସା? ଠିକ୍ ଭାବରେ ପଇସା ତ କେଉଁଠୁ ଆସିବ ଆମେ ତ ଜାଣିଛେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା ସହଯୋଗ ରହିଥିଲା, ପଇସା କିଏ କେଉଁଠୁ ଆଣିବ କ'ଣ କରିବ ସେଟା ତ ପରର କଥା ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ହୋଇପାରୁଛି।